ମୁଁ କହିଲି, 40-50 ଟଙ୍କା ଅଧିକ ନିଅ ପଛେ, ମୋତେ 2 ମିନିଟ୍ ପାଇଁ ଡେଇଁବାକୁ ଦିଅ। ହେଲେ ଭାଇ କହିଲେ, ଯା ଭାଗ ଏଠୁ। ଏଜେଣ୍ଟ ମାତା ପ୍ରଜାତିର ହେଇଥିବାରୁ ଅତି ସହଜରେ ଇୟରିଂ ଦେଖି ଭଟକି ଯାଇଥିଲେ। ସେତେବେଳେ ମୁଁ କହିଥିଲି, ଷ୍ଟେ ଫୋକସ୍, ଚୁପଚାପ ଚାଲ ଏଠୁ। ବୁଲି ବୁଲି ମୋ ନଜର ପଡ଼ିଗଲା ଚାରା ବିକ୍ରୟ କେନ୍ଦ୍ର ଉପରେ, ଯେଉଁଠିକୁ ମୁଁ ମୋ ସାଙ୍ଗରେ ଥିବା ମଇଁଷିଟାକୁ ନେଇଯିବାକୁ ବାହାରିଥିଲି। ହେଲେ ସିଏ ମାନିଲା ନାହିଁ। ଖରାରେ ବୁଲି ବୁଲି ତଣ୍ଟିଟା ଖାଲି ଶୁଖି ଯାଉଥିଲା। ତ ମୁଁ ମଉସାଙ୍କୁ କହିଲି, ମଉସା, ଜୁସ୍ पिला दो मौसम्बी का, गेंद फट रहा है मेरा। ରାସ୍ତାରେ ଯାଉ ଯାଉ ଦେଖା ହେଲା ମୋର ଏକ୍ସ, ଯାହାର ଏବେ ଏତେ କଷ୍ଟମର ହେଇଗଲେଣି ଯେ ସେ ଏବେ ଯାତ୍ରା ପଡ଼ିଆରେ ଧନ୍ଦା କଲାଣି। ଛି ଛି ଛି। ତା କାନରେ କହିଲି, ଭାଗ ଭୋସଡ଼ିକି। ରେଡ୍ ରୋଜ୍ ଦେଖୁଥିଲି, ହେଲେ ଦେବା ଯୋଗ୍ୟ ବି କେହି ହେଇଥିବା ଦରକାର। ସେଇଆ ଭାବିକି ମୁଁ ସେଠୁ ଉଠିକି ପଳେଇଗଲି। ଓଡ଼ିଶାର ହାଇକୋର୍ଟ ଦେଖିକି ମୋ ମନ ହେଲା ଯେ ମୁଁ ମୋ ଏକ୍ସ ଉପରେ କେସ୍ କରିଦେବି। ଶଳା ବହୁତ ମା, ଛାଡ଼, ତମେ ବୁଝିଯାଅ। ଏଠି ଲେଖା ହେଇଥିଲା ବାହୁବଳୀ ମସଲା ପାମ୍ପଡ଼। ଭାଇଙ୍କୁ ପଚାରିଲି, କେତେ ବଳ ମିଳିବ? ସେ କହିଲେ, ଚକ୍ରି ଦଳି ଉଠେଇକି ଫୋପାଡ଼ି ଦେଲା ଭଳିଆ।